ନମସ୍କାର, ଜୟ ଜଗନ୍ନାଥ। ଲାଇଫ୍ ୱିଥ୍ ଇପ୍ସୁକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ତିଆରି କରିବା ଓଡ଼ିଶାର ଫେମସ୍ କାକରା ପିଠା। କାକରା ପିଠା ତ ଆମେ ସମସ୍ତେ ବହୁତ ପ୍ରକାରର ତିଆରି କରିଥାଉ, କିନ୍ତୁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ମଇଦା କାକରା। ତ ଚାଲନ୍ତୁ ଦେଖିନେବା ୟାର ରେସିପି। କାକରା ପାଇଁ ମଇଦା 500 ଗ୍ରାମ, ଦହି ଛେନା 300 ଗ୍ରାମ, ନଡ଼ିଆ 2ଟା, କିଛି କଟା କାଜୁ, 300 ଗ୍ରାମ ଚିନି ଆଉ କିଛି ଗୁଜୁରାତି ଗୁଣ୍ଡ। ପ୍ରଥମେ ଦହି ଛେନାକୁ ମୁଁ ଭଲ ଭାବରେ ଭାଜି ଦେଇଥିଲି ଟିକେ ଚିନି ଦେଇକି। ତାପରେ ତାକୁ ପ୍ଲେଟ୍କୁ କାଢ଼ି ଦେଇଥିଲି। ତାପରେ ନଡ଼ିଆକୁ ଚିନି ପକାଇ କିଛି ସମୟ ତାକୁ ଭାଜି ଦେଇଥିଲି। ସେ ଟିକେ ନାଲି ନାଲି ହେଇଗଲା ପରେ ତାକୁ ବି କାଢ଼ି ଦେଇଥିଲି। କଟା କାଜୁକୁ ଟିକେ ଘିଅ ପକାଇ ଭାଜିକି ତାକୁ କାଢ଼ି ଦେଇଥିଲି। ତାପରେ ଭଜା ନଡ଼ିଆ, ଭଜା ଛେନା, ଚିନି କିଛି ଆଉ ଗୁଜୁରାତି ଗୁଣ୍ଡ, କଟା କାଜୁ ଏସବୁକୁ ପକାଇ ଭଲ ଭାବରେ ଗୋଳେଇକି ତାକୁ ରଖିଦେଇଥିଲି। ଏବେ କରେଇରେ 3 ଗ୍ଲାସ୍ ପାଖାପାଖି ମୁଁ ପାଣି ଗରମ କରିଥିଲି। ପାଣି ଟିକେ ତାତିଗଲେ ସେଥିରେ କିଛି ତେଲ ଆଉ ଲୁଣ ସ୍ୱାଦ ଅନୁସାରେ ଆଉ ଚିନି ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେଇଥିଲି। ପାଣି ଭଲ ଭାବରେ ଫୁଟିଗଲା ପରେ ସେଥିରେ ମଇଦାକୁ ଧୀରେ ଧୀରେ ଆଡ଼୍ କରିଥିଲି। ତାକୁ ଏମିତି ଭଲ ଭାବରେ ଗୋଳେଇବେ ଯେମିତି ମଇଦା ବିଣ୍ଡା ଧରିବନି। ବିଣ୍ଡା ଧରିଲେ ଆମେ କାକେରା କଲାବେଳକୁ ଫାଟିଯିବ। ଯେହେତୁ ମଇଦାଟା ବହୁତ ଜୋରସେ ତାତିଥାଏ, ଆମେ ତାକୁ ଉଷୁମ ଉଷୁମ ହାତରେ ମାନେ ଚକଟି ପାରିବୁନି। ସେଥିପାଇଁ ଆପଣ ଏମିତି ବେଲଣା କାଠିରେ ତାକୁ ଚକଟି ଦେବେ। ଦେଖିବେ, ସେ କେତେ ଭଲ ଭାବରେ ପୁରା ଚିକଣ ହେଇଯାଉଛି। ତାପରେ ତାକୁ ଗୁଳା କରିକି ତାକୁ ଏମିତି ଗୋଲ ଗୋଲ ବେଲି ଦେବେ। ଯେହେତୁ ମୋ ପାଖରେ କାକରା ଛାଞ୍ଚ ଥିଲା, ମୁଁ ତାକୁ ଭଲ ଭାବରେ ତେଲ ଲଗାଇ ଦେଇଥିଲି। ଆପଣମାନଙ୍କ ପାଖରେ ଯଦି କାକରା ଛାଞ୍ଚ ବି ନଥିବ, ଆପଣମାନେ ହାତରେ କରିପାରିବେ। ମୁଁ ତାକୁ ଭଲ ଭାବରେ ତେଲ ଲଗାଇକି ଛାଞ୍ଚରେ ରଖିକି ତାକୁ ଏଇ ଟାଇପ୍ର ସେ ସେପ୍ ହେଇଯାଇଥିଲା। ମୁଁ ତାପରେ ତା ମୁହଁ ଗୁଡ଼ାକୁ ଭଲ ଭାବରେ ଚାପି ଦେଇକି ତାକୁ ଏମିତି ସେପ୍ ଦେଇ ଦେଇଥିଲି। କାହିଁକିନା ଯଦି ମୁହଁ ଗୁଡ଼ାକୁ ଆମେ ଭଲ ଭାବରେ ନ ଚାପିବା, ଯେତେବେଳେ କାକରାଟା ଗରମ ତେଲରେ ଯିବ, ସେ ଅଟୋମେଟିକ୍ ଫିଟିଯିବ ଆଉ ନଡ଼ିଆ ଛେନା ସବୁ ତେଲରେ ଭାସିବ, ତେଲ ନଷ୍ଟ କରିଦେବ। ସେଥିପାଇଁ ତା ମୁହଁକୁ ଭଲ ଭାବରେ ଚାପି ଦେବେ। ଏଇଠି ମୁଁ ତେଲ ଗରମ କରିଦେଇଥିଲି। ତେଲ ଭଲ ଭାବରେ ଗରମ ହେଲା ପରେ ଏଥିରେ ମୁଁ ଗଢ଼ିଥିବା କାକରା ସବୁ ପକେଇକି ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଛାଣି ଦେଇଥିଲି। କାକରାଟି ଉପରୁ ପୁରା କ୍ରିସ୍ପି ଆଉ ଭିତରୁ ପୁରା ସଫ୍ଟ ହେଇଥିଲା। ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।